ସକାଳୁ ଗୋଟେ ପିଲା ଉଠିକି ଦେଖିବ ଚୁଡ଼ି ସବୁ ହାତରେ ଅଛି କି ନାହିଁ, ମାମା କାଢି ଦେନି ତ ଗଦ ରିଲାକ୍ସ କରିକି ଗଲେ ଆପଣଙ୍କ ଦେଖିଲେ କିଛି ଚିନ୍ତା ନାହିଁ, କିଛି ଦୋକାନ ନାହିଁ, ଛୁଆଙ୍କର ବଢ଼ିଆ ନା, କିଛି ଟେନସନ ନଥାଏ, ମସ୍ତି ମସ୍ତି ସବୁବେଳେ। हाय फ्रेंड्स, वेलकम बैक टू माय चैनल। मु सोफी स्वागत करुछी आपन मन को मो चैनल द प्राइड ऑफ ओडिसा रे। मु स्टार्ट करली सोफी को मते बोर करेबो। तो फ्रेंड्स, एबे यूएस रे तो 9 जणो चली गेलो ने कोरोना वायरस रे, तो 5 या 5 टिल टुडे 9 जणो माने चली गेलो ने कोरोना वायरस रे। तो बहुत सारा प्रिकॉशंस चली छी, बाप रे बाप, एटी स्टोर्स वगैरह रे। निशा स्टॉप मामा, ओके थैंक यू। तो What are you doing? Mamlo, no, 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 you get down, okay? Then you should quietly, right? So friends, coronavirus, US रे पसी गलानी, आउ पसी तो गलानी, नौ जने इतने चले गलानी, आउ उसे तिला की US रे बहुत strict action न्याय हो ची, precautions जगह बहुत न्याय हो ची, store वगैरह खाली गलानी, Costco, Walmart सब মানে ডে বিফোর এস্টেডে আমি গ্রোসরি করলু আর সেতবে দেখলু কি 3-4 ফাঁকা হয়েছিলা কালি মো ফ্রেন্ডস মানে যাই গ্রোসরি করু কিছু মিলুনি সে কে পুরা ফাঁকা হয়ে গেলি বহুত মানে সমস্ত রক্ষি নৌ দুই মাস পর্যন্ত অটা ডালি চাউল সব যা বি দরকার এমরজেন্সি ফুড আর ওয়াটার সে রক্ষি দেখছেন কেন টেক্সাস গভর্নমেন্ট ডিক্লেয়ার করে দিয়েছিল কি 2 weeks আটলিস্ট মিনিমম 2 weeks আপন ফুড আর ওয়াটার কনজার্ভ করে রাখুন। তো সেগে মানে স্টোর বগেরা বহুত ভিড় লা মানে উইকডেজ রে মো হাজবেন্ড মানে টিউজডে দিন সে অফিস ন যাই করে শুনলে কি কোন সেটি সব সমস্ত স্টোর রে পসছেন। তো অফিস ন যাই করে সে গলে ভারি সে অফিস ন যাই করে গলে ভারি গ্রোসারি করিয়াকু ভাবন্তু উইকডেজ রে 9:30-10 বেলকু মানে স্টোর পুরা ফুল, ইন্ডিয়ান গ্রোসারি পুরা ফুল আউ মানে এতে সব চালিছি মানে বহুত কোকোডি তো স্কুল বগেরা বন্ধ হয়ে গলানি। তো বহুত সারা চালছি আউ এতে লাগি আঙ্কর বড় বড় কোম্পানি সব ডিসাইড করছেন কি যদি এমার্জেন্সি রহিলা তো হাউ দে ক্যান মানে কমিউনিকেট উইথ ইচ আদার আউ দে ক্যান ওয়ার্ক ফ্রম হোম। সেতে লাগি ইয়াঙ্ক কোম্পানি বি স্টার্ট হয়ে গলানি ওয়ার্ক ফ্রম হোম করিয়ার। তো ইয়া যেটু ওয়ার্ক ফ্রম হোম রহুচন্দি সেতে লাগি ভাবলি কি আপন মানে ইউএস অপডেটস দেই দিয়ে কেমতি কোন অছন্দি আর ইদিন আমা টেক্সা আমা টেক্সাস রে রহুচু মানে আমা ডালাস রে রহুচু সান আন্টনি আমাতে 5 ঘন্টা ডিসটেন্স রে গটে স্ত্রী লোক কো হে যে সে ওহান নো আসতে না ডাইরেক্টলি মু জানি পানি ডাইরেক্টলি সানে ওহান নো আসছন্দি আর ইউএস গভর্নমেন্ট তং এন্টার কাই করে হতলা যা বি হো সে কে বেস কোন আসি জানা নাই পারলে আর এবে কোন শুনুতলি কি কালি কোন শুনুতলি কি পারাদীপ আও কেউঝর রে মানে করোনা ভাইরাস সাসপেক্টেড লোক মিলিলে বট সমহ সেমানে বোধে খালি জাস জ্বর ঠান্ডা হয়েছিল সঙ্গে এত কিছু হয়ে নথিল তাকে ছাড়ি দেলে তো ওড়িশার এন্টার করিনি বলে যাহা আমার বিশ্বাস আপন মানে কহিপারিবে মতো কমেন্ট সেকশনে। তো এমিতি অবস্থা এবে তো সত্যি ডর লাগলে আগে মানে লাইটলি নথিলি মজাক করতিলি বট মানে এটা বহুত সিরিয়াস হয়ে গেল মানে ইন্ডিয়াকে তো পশিবা টিকে মতো লাগুনি ইন্ডিয়াকে পশিবা মানে সহজ হব কিন ইন্ডিয়ার না ইন্ডিয়ার যে মানে কোচি না মানে সাইন্টিস্ট মানে কি ইন্ডিয়ার ক্লাইমেট বহুত হেল্প করুচি করোনা ভাইরস কু প্রিভেন্ট করিয়ার ইন্ডিয়ার হট ক্লাইমেট আউ তা হিউমিডিটি বহুত থাকে যেপাই কি ইন্ডিয়া মানে প্রোটেক্ট হয়ে যাওয়ার বহুত চান্স যদি ইন্ডিয়ার কিন্তু এন্টার কলা ইটস এ ভেরি সিরিয়াস থিং কিন ইন্ডিয়া হাইলি পপুলেটেড ইটস মোর পপুলেটেড দ্যান চাইনা রাইট আউ বহুত সারা আউ ইন্ডিয়া কু ইন্ডিয়ার যদি পসিব কন্ট্রোল করিয়া সিরিয়াসলি বহুত মুশকিল কিনা লোক ট্রেন বগেরা যাচ্ছেন কিয়ে জব রে যাচ্ছেন কিয়ে কোন সমস্ত বাহার সমস্ত মানে সেম জায়গা ইউজ করছেন সেম রেস্টরুম ইউজ করছেন সব জিনিস তাঙ্কর সেটি কন্ট্রোল করিয়া তো বহুত মুশকিল সেতর মানে সেটা মানে ভাবন্তু সেটা তো ছাড়া ছাড়া হে মানে মতো লাগুনি এত সিচুয়েশন কু যাব বাট ইন্ডিয়ারে আউ কোন কি আউ ইন্ডিয়ারে না যেতে এতে সব যে বেকারিয়া সব যে রোগ আপন যে শুনছেন না সার সব কি মার সব যাহা বি হো ইবোলা সোয়াইন ফ্লু এগুলো ইন্ডিয়ারে কেবে এন্টার করিনি এগুলো সব সেই সার সি করোনা ভাইরাস আউ গোটে মানে স্ট্রেন টাইপ র সেটা সেটা বি মানে সেটা বি চাইনা রু স্টার্ট হইছিল আউ এই করোনা ভাইরাস বি চাইনা রু স্টার্ট হইছিল ইন্ডিয়ারে এই সব ইন্ডিয়ারে এই সব রোগ কেবে হুয়েনি মানে ইন্ডিয়ারে না জ্বর টিকে ডেঙ্গু টিকে ম্যালেরিয়া নেগলিজেন্স রু অ্যাক্সিডেন্টস রু ডেথ হুয়ে
ବଟ୍ ଏଇସବୁ ଡେଞ୍ଜରସ୍ ଜିନିଷ ଯାକ ଇଣ୍ଡିଆରେ ହୁଏନି କାହିଁକିନା ଇଣ୍ଡିଆନ ଲୋକମାନଙ୍କର ନା ଇମ୍ୟୁନ୍ ସିଷ୍ଟମ୍ ବହୁତ ହାଏ, ବହୁତ ଷ୍ଟ୍ରଙ୍ଗ୍ ଥାଏ ଇମ୍ୟୁନ୍ ସିଷ୍ଟମ୍। ଆଉ ସେମାନେ ଯୋଉ ମସଲା ଖାଆନ୍ତି ନା, ଯୋଉ ମାନେ ଆମର ଗାର୍ଲିକ୍ ହଉ କି ପିପଲ ହଉ, ଇଲାଇଚି, ଦାଲଚିନି, ସିନାମନ ଏସବୁ ଖାଆନ୍ତି ନା, ତ ତାଙ୍କର ଇମ୍ୟୁନ୍ ସିଷ୍ଟମ୍ ବି ବହୁତ ଷ୍ଟ୍ରଙ୍ଗ୍ ଥାଏ। ଏଥିଲାଗି ସେମାନେ ଆଉ କ୍ଲାଇମେଟ ଏମିତିଆକୁ ଆଉ ତାଙ୍କର ଯୋଉ ରୋଷେଇ ନା ପ୍ରପର୍ଲି କୁକ୍ କରନ୍ତି, ସେ ନନଭେଜ୍ ବି ହଉ 30 minutes 45 minutes କୁକ୍ କରନ୍ତି, କ୍ଲିନ୍ କରନ୍ତି, ପ୍ରପର୍ଲି କୁକ୍ କରନ୍ତି। ଆଉ ପ୍ଲସ୍ ଏତେ ସବୁ ହର୍ବାଲ ଯୋଉ କଣ୍ଡିମେଣ୍ଟସ ଯାକ ଦିଅନ୍ତି ନା, ସେ ବହୁତ ମାନେ ହେଲ୍ପ କରେ ଆମର ବୁଷ୍ଟ କରିବାକୁ, ଆମର ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ କରେ ବହୁତ ମାତ୍ରାରେ, ଯେଉଁଥିପାଇଁ ଇଣ୍ଡିଆନ ମାନଙ୍କୁ ନା ଏସବୁ ରୋଗ ହୁଏନି। ତ ହୋପ୍ଫୁଲି ଇଣ୍ଡିଆ, ତ ଇଣ୍ଡିଆ ୱିଲ୍ ବି ଅଲୱେଜ୍ ପ୍ରୋଟେକ୍ଟେଡ୍ ଫ୍ରମ୍ ଅଲ୍ ଦିସ୍ ଡେଞ୍ଜରସ୍ ଡିଜିଜ୍, ଆଇ ହୋପ୍ ଆଣ୍ଡ ଆଇ ପ୍ରେ ଟୁ। ୟୁଏସ୍ରେ ଲୋକମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ଲୋ ଥାଏ, କାହିଁକିନା ଏଠି ସବୁବେଳେ ଘର ଭିତରେ ହିଁ ରହନ୍ତି, ବାହାରକୁ ଯାଆନ୍ତିନି, ଖରାରେ ବୁଲନ୍ତିନି, ସବୁବେଳେ ଏସି, ଶୀତ ଦିନରେ ମାନେ ହିଟର ଭିତରେ ରହିବେ ଆଉ ଖରା ଦିନରେ ଏସିରେ ରହିବେ, ଝରକା କବାଟ ସବୁବେଳେ କ୍ଲୋଜ୍ ଏନ୍ଭାରମେଣ୍ଟରେ ରହନ୍ତି, ଅଫିସ ହଉ କି ଘର ହଉ ସବୁବେଳେ କ୍ଲୋଜ୍ ଏନ୍ଭାରମେଣ୍ଟରେ ରହନ୍ତି। ତ ଆଉ ତାଙ୍କର ଖାଇବା ପିଇବା ବି ଏତେ ସ୍ପାଇସି ଖାଆନ୍ତିନି, ପ୍ରପର୍ଲି ଖାଇବା କୁକ୍ ନଥାଏ, ଏତେ ହାଇଜିନ ଇଣ୍ଡିଆନ ମାନଙ୍କ ଭଳିଆ ନା ଆମେ ନା ପାଟି କୁଳୁକୁଚା କରୁ, ରାଇଟ୍, ଜଣେ ଯଦି ଖାଇସାରିଲା ପରେ ପାଟି କୁଳୁକୁଚା କରୁ, ଏମାନଙ୍କର କୁଳୁକୁଚା ବଗେରା ନାହିଁ, ଜଷ୍ଟ ଟିସ୍ୟୁଟା ପୋଛିଦେଲେ ସରିଲା, ପାଟି ଟିକେ ୱାଇପ୍ କରିଦେଲେ, ଦାଟ୍ସ ଇଟ୍। ମାନେ ସେମାନେ ନା ଆମ ଇଣ୍ଡିଆନ ମାନଙ୍କ ଭଳିଆ ମାନେ କଣ କହନ୍ତି ନା ହାଇଜିନ ନୁହନ୍ତି, ମାନେ ଘର ଭିତରେ ସେମାନେ ଚପଲ ପିନ୍ଧିକି ୟୁଜ୍ କରୁଥିବେ ଆଉ ତାଙ୍କ ନିଜ ଘର ଭିତରେ ଚପଲ ପିନ୍ଧିକି ୟୁଜ୍ କରନ୍ତି, ଆଉ କାହା ଘର ବି ଚପଲ ପିନ୍ଧିକି ଯାଆନ୍ତି। ତ ଆମେ କଣ ବାହାରୁ ଆସିଲେ ଚପଲ ଘର ବାହାରେ ହିଁ ରଖୁ, ଆଉ ଆମର ସେ ଭାଇରସ ସେତିକି ହିଁ ଥାଏ, ଘର ଭିତରକୁ ଏଣ୍ଟର କରେନି, ରାଇଟ୍, ବଟ୍ ଏମାନଙ୍କର କିଛି ନାହିଁ, ମାନେ ସେ ଭାଇରସ ଯାକ ଘର ଭିତରେ ଆଣିକି ହିଁ ବୁଲଉଥିବେ। ଆଉ କାର୍ପେଟ ଯେହେତୁ ଖାଲି ଭ୍ୟାକ୍ୟୁମ୍ କରିଦେବେ, ଦାଟ୍ସ ଇଟ୍, ଆଉ ତାଙ୍କର କିଛି ନାହିଁ, ଭ୍ୟାକ୍ୟୁମ୍ କରିବେ, ୱାଇପ୍ସ କରିବେ, ସେଟା ପୁରା କ୍ଲିନ୍ ହେଲେ ନାହିଁ, ଆମର ଧୁଆ ପୋଛା ଚାଲିଥାଏ। ଆଉ ଆମର ଘର ଭିତରକୁ ଆସିଲେ ଘର ଭିତରରେ ବି ଯଦି ଆମେ ଘର ଭିତରର ସ୍ଲିପର ଆମର ଅଲଗା, ରାଇଟ୍, ଆଉ ବାହାରର ସ୍ଲିପର ଆମର ଅଲଗା, ତ ଏମାନଙ୍କର ସେମିତି କିଛି ନାହିଁ, ଘର ଭିତରେ ବି ଜୋତା ପିନ୍ଧିକି ବୁଲୁଥିବେ। ତ ବହୁତ ଯାକ ବହୁତ ଖରାପ ଅଭ୍ୟାସ ଅଛି ଏମାନଙ୍କର, ଆମର ଇଣ୍ଡିଆନ ଆନସିନ ମାଇଥୋଲୋଜି ଠୁ ଆରମ୍ଭ କରିକି ଯାହା ବି ସବୁର ସାଇଣ୍ଟିଫିକ ରିଜିନ ଅଛି, ସେ ଆମେ ସବୁ ଅନ୍ଧବିଶ୍ୱାସ ଭାବରେ ଆମେ ମାନି ଆସୁଥିଲୁ, ବଟ୍ ତାର ସବୁ ଜିନିଷର ସାଇଣ୍ଟିଫିକ ରିଜିନ ବହୁତ ଭାବରେ ଅଛି। ଇଚ୍ ଆଣ୍ଡ ଏଭ୍ରି ଇନ୍ସିଡେଣ୍ଟରେ ନା ସେମାନେ ଗୋଟେ ଗୋଟେ ଯୋଉ ଜିନିଷ ପକେଇଥାନ୍ତି ତାର ସାଇଣ୍ଟିଫିକ ରିଜିନ ବହୁତ ଥାଏ। ଯେମିତିକି ମୁଁ ରିଅଲାଇଜ କଲି କି ଆମେ ଶାଗଟା ସେମାନେ କହନ୍ତି ନା ଯେ ଶାଗକୁ ରାତିରେ ଖାଆନ୍ତିନି, ତ ରାତିରେ କାହିଁ ଖାଆନ୍ତିନି ନା, ଶାଗ ଯୋଉ ନା ଗ୍ରୀନ୍ସ, ତାର ଫଟୋସିନ୍ଥେସିସ୍ ନା ଦିନରେ ହୁଏ, ସୂର୍ଯ୍ୟଙ୍କ ପ୍ରେଜେନ୍ସରେ ଫଟୋସିନ୍ଥେସିସ୍ ହୁଏ, ଯୋଉଟାକି ଆମେ ଖାଇଲୁ ନା ଦିନରେ ସୂର୍ଯ୍ୟଙ୍କ ପ୍ରେଜେନ୍ସରେ, ତ ସିଏ ଡାଇଜେସନ କରିବାରେ ହେଲ୍ପ କରେ। ବଟ୍ ଯଦି ମୁଁ ଗୋଟେ କେମିଷ୍ଟ୍ରି ପଢିକିରି ଜାଣିଲି, ପ୍ଲସ୍ ଟୁ ନା ପ୍ଲସ୍ ଥ୍ରୀ କେମିଷ୍ଟ୍ରିରେ ଜାଣିଲି, ବଟ୍ ଦେଖନ୍ତୁ ଯୋଉମାନେ ଆମର ବୁଢ଼ି ପୁରୁଖା ଲୋକମାନେ ନା ଆମକୁ କହନ୍ତି କି ନାଇଁ ଶାଗ ଖାନା ରାତିରେ ଖାଇବା କଥା ନୁହଁ, ଭଲ ନୁହଁ, ପେଟ ଖରାପ ହବ, ଏମିତି ସବୁ ସେମାନେ ଜାଣିନାହାନ୍ତି। ଆଉ ଏଇଟା ଅନ୍ଧବିଶ୍ୱାସ ଭାବରେ ସେମାନେ ମାନି ଆସୁଛନ୍ତି, ବଟ୍ ଆପଣ ଭାବନ୍ତୁ ରାତିରେ ତ ସୂର୍ଯ୍ୟ ନଥାନ୍ତି ନା, ଫଟୋସିନ୍ଥେସିସ୍ କେମିତି ହବ ଗୋଟେ ଶାଗ ମାନେ ଶାଗ କି ପତ୍ର ଜିନିଷର ଗ୍ରୀନ୍ ଲିଭ୍ସର ଫଟୋସିନ୍ଥେସିସ୍ କେମିତି ହବ, ସେମାନେ ସେଥିଲାଗି ରାତିରେ ଖାଆନ୍ତିନି। ତ ଏମିତି ଦହି ବି ରାତିରେ ଖାଆନ୍ତିନି, ବହୁତ ଜିନିଷ ଏମିତି ଅଛି ଯୋଉଟାକି ମାନେ ଆମେ ପଢିଲା ପରେ ସାଇନ୍ସକୁ ରିଲେଟ୍ କଲା ପରେ, କ୍ୱାଣ୍ଟମ୍ ଫିଜିକ୍ସକୁ ରିଲେଟ୍ କଲା ପରେ ନା ଆମେ ଜାଣୁଛୁ। ବଟ୍ ଭାବନ୍ତୁ ପୁରୁଖା ଲୋକମାନେ ଯୋଉ ଜାଣିଥିଲେ ସେମାନଙ୍କ କଥା କେବେ ଆକ୍ଚୁଆଲି କାଟିବା କଥା ନୁହଁ, ଦେ ଆର୍ ଏକ୍ସପିରିଏନ୍ସ ଆଣ୍ଡ ଦେ ଆର୍ ହ୍ୱାଟ୍ ଏଭର୍ ଦେ ଆର୍ ସେଇଂ ଇଜ୍ ଭେରି ଲଜିକାଲ୍, ଭେରି ଏଥିକାଲ୍। ସେଥିଲାଗି ମୋତେ ବହୁତ ପ୍ରାଉଡ୍ ଫିଲ୍ ହୁଏ କି ଆଇ ଆମ୍ ଇଣ୍ଡିଆନ୍, ଆଉ ଆମର କଲଚର ଏତେ ମାନେ ରିଚ୍, ଆମର ହେରିଟେଜ୍ ଏତେ ରିଚ୍, ତ ବହୁତ ଖୁସି ଲାଗେ। ଆଉ ଯେତେବେଳେ ଅଲଗା ଆମେରିକାନ୍ସ ମାନଙ୍କଠୁ ଇଣ୍ଡିଆନ ମାନଙ୍କର ଜିନିଷ ଆମର ଇଣ୍ଡିଆନ ମାଇଥୋଲୋଜି ଠୁ ଆରମ୍ଭ କରି ଜିନିଷ ଗୁଡା ସବୁ ଏତେ ପ୍ରଶଂସା ଶୁଣେ, ମୋତେ ବହୁତ ଖୁସି ଲାଗେ। ସେଗୁଡା ସବୁ କେବେ ମୁଁ ପର ବ୍ଲଗ୍ସରେ ସବୁ ସେୟାର କରିବି, ଆଜି ପାଇଁ ଏତିକି ଥାଉ। କାହିଁକି ଏବେ ହଜବେଣ୍ଡ ୱାର୍କ ଫ୍ରମ୍ ହୋମ୍ ଯେହେତୁ କରୁଛନ୍ତି, ଆମେ ବ୍ରେକଫାଷ୍ଟ କରିନେଇଛୁ, କଣ କହିଲେ ଆମେ ବ୍ରେକଫାଷ୍ଟ କରିନେଇଛୁ ଚକୁଳି ପିଠା, ମୁଁ ଚକୁଳି ପିଠା କରିଥିଲି ଆଉ ଓଟମିଲ ର ପୋରିସ କରିଥିଲି। ଏ ଚକୁଳି ପିଠାକୁ ଓଟମିଲ ପୋରିସକୁ ପାଏସ ଭଳିଆ ୟୁଜ୍ କଲେ, ଆଉ ଚକୁଳି ପିଠା ଓଟମିଲ ପୋରିସକୁ ଖାଇଲେ, ଆଉ ଇସାର ମୋର ଚକୁଳି ପିଠା ଖାଇଛି, ଅଟା ଚକୁଳି, ଅଟା ଚକୁଳି କୋଉମାନଙ୍କର ଫେଭରେଟ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୋତେ ବହୁତ ଭଲ ଲାଗେ। ୟାଙ୍କୁ ଅଟା ଚକୁଳି ବହୁତ ଭଲ ଲାଗେ, ଇସାକୁ ବି ଅଟା ଚକୁଳି ବହୁତ ଭଲ ଲାଗେ। ତ ମୁଁ ହେଲି କେତେ ତେଲରୁ କରିନି, ଆଜି ଟିକେ କରିଦିଏ। ତ ଏବେ ଯାଉଛି ଗୋଟେ କଣ ବନେଇବି, ତା ପୂର୍ବରୁ ଏବେ ଟାଇମ ତ ଅଛି, ସେ ତ ଘରୁ କାମ କରୁଛନ୍ତି, ଆମେ ଯାଉଛୁ ଖେଳିବାକୁ ଇସାର ମୋର, କାହିଁକିନା ପାଗ ବହୁତ ସୁନ୍ଦର ହେଇଛି, ଖରା ତ ଦରକାର, ଭିଟାମିନ ଡି ଦରକାର, ସେ ଆମର ଇମ୍ୟୁନ୍ ସିଷ୍ଟମ ବୁଷ୍ଟ କରିବା ପାଇଁ, ଆଉ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆଣିବା ପାଇଁ। ତ ସେଥିଲାଗି ଆମେ ଇସାର ମୋର ଯାଉଛୁ ଏବେ ୱାକ୍ରେ, ସେଠି ଅଳ୍ପ ଟିକେ ୱାକ୍ କରିକି ନା ମାନେ ଖରାରେ, ତାପରେ ଆମେ ଖେଳିବାକୁ ଯୋଉ ବ୍ୟାଡମିଣ୍ଟନ ଆସିକି ନା ମୁଁ ରୋଷେଇ କରିବି।
ଫ୍ରେଣ୍ଡ ସକାଳେ ବ୍ରେକଫାଷ୍ଟରେ ଅଟା ଚକୁଳି ବନେଇଥିଲି ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ଦେଶୀ ଘିଅ ଇଣ୍ଡିଆରୁ ହିଁ ଆଣିଥିଲି। ସେତେବେଳେ ଏତେ ରେକର୍ଡ଼ିଂ କରିନଥିଲି ତ ପିଠାଟା ହେଲା ପରେ ମନେ ପଡ଼ିଲା ତ ରେକର୍ଡ଼ିଂ କରିଛି। ଫ୍ରେଣ୍ଡ ଇଶାର ମୋର ବାହାରି ଯାଇଛି ଖେଳିବାକୁ, ଇଏ ମୋତେ କହୁଛନ୍ତି ନାଇଁ ମୁଁ ଅଫିସ ଯିବି ତ ମୁଁ ଏବେ କିଛି ବି ବନେଇନି ତ ମୁଁ ଯାଉଛି ପାଞ୍ଚ ମିନିଟ୍ରେ କି ଦଶ ମିନିଟ୍ରେ ସୋୟାବିନ ରାଇସ୍ ବନେଇଦେବି। ଲେଫ୍ଟଓଭର ରାଇସ୍ ଅଛି ଖାଲି ସୋୟାବିନ ପକେଇକିନା, କାହିଁକିନା ସେ ଇମିଡିଏଟଲି ବାହାରି ଯିବେ। ମୋତେ ପାଞ୍ଚ ମିନିଟ୍ ଭିତରେ ଗୋଟେ କ'ଣ ବନେଇବାର ଅଛି ଯେହେତୁ ପ୍ଲାନ୍ ନଥିଲା ତ ସୋୟାବିନ ରାଇସ୍ ବନଉଛି। ଆଉ ମୁଁ ବନଉଛି, ଚାଲନ୍ତୁ ଦେଖିବା। ସୋୟାବିନ ରାଇସ୍ ତ ରାଇତା ଦେଇଦେବି ଇଜି ତ ଚାଲନ୍ତୁ, ପାଞ୍ଚ ଦଶ ମିନିଟ୍ରେ ହିଁ ହେଇଯିବ, ବହୁତ ହି କ୍ୱିକ୍ ଥାଏ। ଆଉ ତ ଯେବେ କିଛି ମୋତେ ମାନେ ଇମିଡିଏଟଲି, କାହିଁକିନା ବହୁତ ଟାଇମ୍ରେ ନା ଇଏଙ୍କର ମାନେ ପ୍ଲାନ୍ ନଥିବେ, ପ୍ରିପ୍ଲାନ୍ କିଛି ନଥାଏ, ହଠାତ୍ କିନା କହିଦିଅନ୍ତି ତ ମୋତେ ସେଇ ଟାଇମ୍ରେ ଏଇସବୁ ଟ୍ରିକ୍ସ ଯାକ ଆପ୍ଲାଏ କରିବାକୁ ପଡ଼େ। ତ ଚାଲନ୍ତୁ ଦେଖିବା, ସୋୟାବିନ ରାଇସ୍ ମୁଁ ବନଉଛି। ସୋୟାବିନ ରାଇସ୍ ବନେଇ ସାରିଲା ପରେ ତାଙ୍କୁ ପ୍ୟାକ୍ କରିକି ଦେବି, ତାପରେ ଆମେ ଖେଳିବାକୁ ଯିବୁ। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯାଉ ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକୁ ପ୍ରେସ୍ କରିବେ, ଅଲ୍ ପ୍ରେସ୍ କରିବେ। ଇଶା ଚାଲ ଚାଲ ୟା ଇଶା ସି ବାଏ, ଇଶା ସିଂ ବାଏ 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 ଗାଇଜ୍, ଦେଖା କରୁଛୁ ପୁଣି ବାଏ। ତ ଫ୍ରେଣ୍ଡସ୍, ମୁଁ ସୋୟାବିନ ରାଇସ୍ କରିବା ପାଇଁ ଫାର୍ଷ୍ଟ ସୋୟାବିନକୁ ଗରମ ପାଣିରେ ପକେଇଦେଲି, ଆଉ ଏ ଦେଶୀ ଘିଅରେ ସେ ସୋୟାବିନ ଯାକକୁ ହାଲକା କି ଭାଜି ନେବି। ଫ୍ରେଣ୍ଡସ୍, ଆଉ ଅଳ୍ପ ଟିକେ ଘିଅରେ ମୁଁ ଅଳ୍ପ ଟିକେ ଜିରା ଆଉ ଟିକେ ଅଦା ପକେଇ ଫ୍ରାଏ କରିନେଉଛି, ତାପରେ ଲେଫ୍ଟ ଓଭର ରାଇସ୍ ପକେଇକି ଫ୍ରାଏ କରିବି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ଏଠି ବ୍ରାଉନ୍ ରାଇସ୍ ୟୁଜ୍ କରୁଛି, ଇଏ ବ୍ରାଉନ୍ ରାଇସ୍ ଖାଆନ୍ତି ସେଥିଲାଗି। ସେଥିରେ ମୁଁ ଗ୍ରୀନ୍ ପିସ୍ ଆଉ କର୍ଣ୍ଣ ମଧ୍ୟ ଟିକେ ଫ୍ରାଏ କରିନେଉଛି, ଆଉ ଏଥିରେ କିଛି ରେଡ଼୍ ବେଲ୍ ପେପର୍ କାଟିକି ପକାଉଛି, ଇଏ ତ କଲର୍ ବହୁତ ସୁନ୍ଦର ଆଣେ ପ୍ଲସ୍ ହେଲ୍ଦି ବି। ବସ୍ ହେଇଗଲା, ୟାକୁ ଟିକେ ଫ୍ରାଏ କରିକି ଗୋଟେ ଦୁଇ ମିନିଟ୍ ମୁଁ ସେ ଫ୍ରାଏଡ଼୍ ସୋୟାବିନ ଯାକ ବି ପକେଇ ନେଲି। ତ ଫ୍ରେଣ୍ଡସ୍, ଟିକେ ଇଣ୍ଡୋ ଚାଇନିଜ୍ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଥିରେ ଡାର୍କ ସୋ ସସ୍ ଆଉ ରେଡ଼୍ ଚିଲି ପେପର୍ ଏଥିରେ ଟିକେ ପକାଉଛି। ତ ଫ୍ରେଣ୍ଡସ୍, ବସ୍ ହେଇଗଲା ମୋର ସୋୟାବିନ ରାଇସ୍। ଦେଖିଲେ କେତେ କ୍ୱିକ୍ ଆଉ ଇଜି ରେସିପି, ଫଟାଫଟ ବନେଇଦେବେ ଯଦି ଟାଇମ୍ ନାହିଁ, ପାଞ୍ଚ ଦଶ ମିନିଟ୍ରେ ମ୍ୟାକ୍ସ। ତ ହେଇଗଲା, ଏବେ ପ୍ୟାକ୍ କରି ନେଉଛି ସାଙ୍ଗେ ସାଙ୍ଗେ। Let's go, let's go. Yeah! Yeah! How happy, Isha? Oh, you like that water. Good job. Go, go, go. Play. Why? Yeah. Yeah, that's funny. Yeah, good job, Isha. Oh, you're happy, you're clapping. Da, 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 da. Oh. Yeah, yeah, you like that? Go, go. Hi friends. After a long walk, we came to play badminton. ଆମେ ବ୍ୟାଡ଼ମିଣ୍ଟନ ଖେଳିବୁ। ତ ଏବେ ମୁଁ ଯାଉଛି ବ୍ୟାଡ଼ମିଣ୍ଟନ ଖେଳିବାକୁ। ବ୍ୟାଡ଼ମିଣ୍ଟନ ଖେଳିକି ଆପଣଙ୍କ ସହିତ ମିଟ୍ କରୁଛି। ଫ୍ରେଣ୍ଡସ୍, ସେତେବେଳେ ତ ଆମ ପାଇଁ ଲଞ୍ଚ ବନେଇଥିଲି, ଆଉ ଇଶା ବ୍ରାଉନ୍ ରାଇସ୍ ଖାଏନି ଡାଇଟ୍, ତ ସେଥିଲାଗି ତା ପାଇଁ ଅଳ୍ପ ଟିକେକିନା ବନେଇ ଦେଇଛି ହ୍ୱାଇଟ୍ ରାଇସ୍ରେ। ହ୍ୱାଇଟ୍ ରାଇସ୍ରେ ଏଇଟା ଫ୍ରେଶ୍ ହ୍ୱାଇଟ୍ ରାଇସ୍ ଇମିଡ଼ିଏଟଲି ବନେଇକିନା ହିଁ ବନଉଛି। ଓନା ଟିକେ ଲଞ୍ଚ କରିସାରିଲା ପରେ ମୋତେ ଟିକେ ଇଚ୍ଛା ହେଲା ଝାଲମୁଢ଼ି ଖାଇବାକୁ, ତ ମୁଁ ଝାଲମୁଢ଼ି ବନଉଛି।
ସେଥିରେ ଟିକେ ପିଆଜ ଟିକେ କାକୁଡ଼ି ଟିକେ ଟମାଟୋ ଟିକେ ଧନିଆ ପତ୍ର ପକେଇକିନା କଞ୍ଚା ଲଙ୍କା ପକେଇକିନା ସୋରିଷ ତେଲ ଟିକେ ବସ୍ ପକେଇକିନା ଖାଇବି। ଏଥିରେ ଆପଣ କଳା ଚଣା ବି ପକେଇବେ, ବହୁତ ବଢ଼ିଆ ଲାଗେ। ମୋ ପାଖରେ ବତୁରେଇ ନଥିଲେ ତ ନାହିଁ, ବଟ୍ ମୋତେ ସେଇଟା ସେମିତିଆ ଜାଣିବୁ ବହୁତ ପସନ୍ଦ ମୋର। ଏଠି ନା ଗୋଟେ ଦେଶୀ ମୁଢ଼ି ମିଳେ, ପୁରା ହଳଦିଆ ମୁଢ଼ି ଟାଇପ୍ର, ପୁରା ଦେଶୀ ମିଳେ। ସେଇଟା ଗୋଟେ ବାଂଲାଦେଶୀ ଷ୍ଟୋର୍ରେ ମିଳେ, ଲେଖା ହେଇଥିବା ମୁଢ଼ି ବାଂଲା ମୁଢ଼ି। ଅରେଲ୍ସ ଆପଣ ଏମିତି ମୈସୁର ମୁଢ଼ି ଆଣିପାରିବେ, ଏଟା ବି ଦେଶୀ ଟାଇପ୍ର ଲାଗେ, ମେସିନ୍ ମୁଢ଼ି ଲାଗେନି, ତା ଟେଷ୍ଟ ବହୁତ ଭଲ ଥାଏ। କେବେ କେବେ ଫ୍ରେଣ୍ଡସ୍ ଇଚ୍ଛା ହେଲା କିଛି ବି ଡାଏଟ୍ ବଗେରା ନ ମାନିବାକୁ, ଯାହା ଇଚ୍ଛା ତାକୁ ଖାଇବାକୁ, ତ ମୋତେ ଆଜି ସେମିତି ଇଚ୍ଛା ଯେତେ ଖେଳିକି ଆସୁଛି, ବଟ୍ ଆସିଲାଣି ନା ଏତେ ଭୋକ ଲାଗୁଛି। ଲଞ୍ଚ ବନେଇଥିଲି, ଦେଖିଲେ ଫ୍ରାଇଡ଼୍ ରାଇସ୍, ତାକୁ ଅଳ୍ପ ଟିକେ ଖାଇଲି, ଭାବିଲି କି ଡାଏଟ୍ କଣ୍ଟ୍ରୋଲ୍ କରିବା, ଦେଖିଲା ବେଳକୁ ଫ୍ରାଇଡ଼୍ ରାଇସ୍ କମ୍ ଖାଇଲି, ଜଙ୍କ୍ ଫୁଡ଼୍ ଖାଇବା ବିଶାଳ। ବୁଝିଲି ମୁଁ ଡାଏଟ୍ କଣ୍ଟ୍ରୋଲ୍ କରିବି, ମୁଁ ଗୋଟେ ଜଙ୍କ୍ ଫୁଡ଼୍ ଖାଇକି ମରିବି, ବହୁତ ଏମିଛି ଗାଇଜ୍। ଆପଣ କେଉଁଝର ସାଇଡ଼୍ରେ, କେଉଁଝର ବାରିପଦାରେ ନା, କେଉଁଝର ବାରିପଦା ବାଲେଶ୍ୱର, ଆମର ମୁଢ଼ି ପୁରା ମାନେ ଯେଉଁ ମେନ୍ ଖାଇବା ଯେମିତି କହନ୍ତି, ଚାରିଟା ପାଞ୍ଚଟା ହଉ ମାନେ ମୁଢ଼ି ମିକ୍ସଚର୍ ମୁଢ଼ି ଘାଇମୁଢ଼ି ବହୁତ ହଉ ମଜା ଲାଗେ। ଗୋଟେ ତ ବ୍ରେକଫାଷ୍ଟ ବି ମୁଢ଼ି କରିଦିଏ, ମୋତେ ତ ବହୁତ ଭଲ ଲାଗେ। ସବୁ ଅଧା ହୁଏ ତ ଚାଲିଲା, ଆଉ ସେ ଡକଡ଼ା ଘରେ ପାଣି ପିଇଦେଲା, ଶୋଇପଡ଼ିଲା, ଖାଇନି ଟୋଟାଲି, ଥକି ଯାଇଛି ସବୁ, ଥକି ଖାଲି ପାଣି ପିଇକି ଶୋଇପଡ଼ିଛି, ତାକୁ ଉଠେଇକି ମୁଁ ଖୁଆଇବି। ଆଉ ଆପଣଙ୍କୁ ବି ଏମି ଏମି ଝାଲମୁଢ଼ି ଦେଇଦେବି, ଟିକେ ଖାଇଦିଅନ୍ତୁ, ଟେଷ୍ଟି। ବାପା ଏତେ ରାଗା ହେଇଛି, ନାକରୁ ପାଣି ବାହାରି ଆସିଲାଣି, ବହୁତ କଞ୍ଚା ଲଙ୍କା ମିଶେଇ ଦେଇଛି। ଗୁପଚୁପ ଝାଲମୁଢ଼ି ଏଥିରେ ରାଗ ଖାଇବାକୁ କମ ମଜା ରହେ। ମୁଢ଼ି ମିକ୍ସଚର୍ ବ୍ରେକଫାଷ୍ଟ କରନ୍ତି, ମୋତେ କମ ମଜା ରହେ, ମୁଁ ମୁଢ଼ି ମିକ୍ସଚର୍ ବି ବ୍ରେକଫାଷ୍ଟ କରିଦିଏ ହଷ୍ଟେଲରେ। ଘରେ ବି ବହୁତ ଥର କହିଛି, ମୁଁ କହିଲି ନାଇଁ ନାଇଁ ମୁଁ ଆଜି କିଛି ଖାଇବି ନା, ମୁଁ ମୁଢ଼ି ମିକ୍ସଚର୍ ହିଁ ଖାଇବି। ଫ୍ରେଣ୍ଡସ୍ ମୁଁ ନା ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଗଲି, ଏଇ କରୋନା ଭାଇରସ୍ ଚକ୍କରରେ ଆମେ ଇଣ୍ଡିଆ ପ୍ଲାନ୍ ଆମର କ୍ୟାନସଲ୍ କଲୁ। ଫାଇନାଲି ଫ୍ଲାଇଟ୍ କ୍ୟାନସଲ୍ କରା ହେଇନି ଯାଏ, ବଟ୍ ପ୍ଲାନ୍ ଏପର୍ଯ୍ୟନ୍ତ କ୍ୟାନସଲ୍ କରିଦେଲୁ, ଫ୍ଲାଇଟ୍ ବି କ୍ୟାନସଲ୍ କରିଦେବୁ, ତ ଡରିକି ସବୁ କରିବାକୁ ପଡ଼ିଲା। କାହିଁକିନା ୱାନ୍ସ ଆମେ ପଳେଇବୁ ତ ଏଠୁ, ବଟ୍ ଆସିଲେ ଯଦି ଥଣ୍ଡା କାଶ ଜ୍ୱର କିଛି ବି ହେଇଥିବ, ପୋର୍ଟ ଅଫ୍ ଏଣ୍ଟ୍ରିରେ ଆମକୁ ରଖିଦେଇପାରନ୍ତି, ମାନେ ଏଣ୍ଟ୍ରି ନ କରି ଦେଇପାରନ୍ତି। ଏବେ ସିଚୁଏସନ୍ ବହୁତ ହିଁ ଏଠି ଷ୍ଟ୍ରିକ୍ଟ ଅଛି, ବହୁତ ହି ମାନେ ନାଜୁକ ଅଛି ଏଠି ସିଚୁଏସନ୍, ସୋ ୱି ଡୋଣ୍ଟ ନୋ ହ୍ୱାଟ୍ ୱିଲ୍ ବି ଦ ସିଚୁଏସନ୍, ସୋ ୱି ଆର୍ ଜଷ୍ଟ ନଟ୍ ଗୋଇଂ। ଏକ୍ସାଇଟମେଣ୍ଟ ଥିଲା ଯିବାର, ମାନେ ସବୁ କ୍ୟାନସଲ୍ ହେଲା ପରେ ବହୁତ ଖରାପ ଲାଗୁଛି, କାହିଁକି ନା ଗୋଟେ ଏତେ ଦିନରୁ ଥାଏ ନା, ଏବେ ଯିବି ଇଣ୍ଡିଆ, ମାନେ ଦୁଇ ତିନି ମାସ ପୂର୍ବରୁ ମୁଣ୍ଡରେ ଥାଏ କି ଇଣ୍ଡିଆ ଯିବି ଇଣ୍ଡିଆ ଯିବି ଏମିତି ଥାଏ। ସଡନ୍ଲି କ୍ୟାନସଲ୍ ହେଇଗଲାକୁ ପ୍ଲାନ୍ ସବୁ ଯାକ କେମିତି ଗୋଟେ ଲାଗୁଛି, ମାନେ ପ୍ରିପେୟାର୍ ନଥିବ କ୍ୟାନସଲ୍ ହେଇଯିବ ସଡନ୍ଲି ରାଇଟ୍। ଆପଣ ଯେମିତି ଗୋଟେ ଜାଗାକୁ ବୁଲିବାକୁ ବାହାରିଥିବେ, ଆପଣଙ୍କର ବୁଲିବା କ୍ୟାନସଲ୍ ହେଇଗଲା ଆପଣ କେମିତି ଲାଗେ ସେଇ ଟାଇପ୍ର, ଏବେ ବି ଫିଲ୍ ହେଉଛି, ବହୁତ ହି ଖରାପ ଲାଗୁଛି। ବଟ୍ କ'ଣ କରାଇପାରିବେ ଏଇ ସିଚୁଏସନ୍ରେ, ଦୁଃସାହସ ବି କରିହେବନି, ଜୀବନ ଥିଲେ ନକ୍ଷତ୍ର ଯାଇକି ଇଣ୍ଡିଆ ବୁଲିକି ଆସିପାରିବୁ, ବଟ୍ ଏଥର ଯାଇପାରୁନୁ, ଦେଖାଯାଉ ପୁଣି କେବେ ଯାଉଛି। ଫ୍ରେଣ୍ଡସ୍ ଆମେ ଡେଭି ଫୁରି ଏଷ୍ଟେଡ଼େ ଗ୍ରୋସରି କରିଥିଲୁ, ଆଜି ପୁଣି କସ୍କୋ ଯାଇକରି ବହୁତ ସାରା ସାମାନ ନେଇ ଆସିଛୁ, ଦେଖିପାରୁଥିବେ ଆପଣ ଆଜି $700 ଗ୍ରୋସରି ଖାଲି ଆମେ କରିଛୁ। ଦେଖନ୍ତୁ ଫାର୍ଷ୍ଟ ଥର ଗ୍ରୋସରି କରିକି ଆଣିଥିଲୁ, ପୁଣି ଆଜି ସେକେଣ୍ଡ ଡେରେ ପୁଣି ଆଉ ଥରେ ଏତେ ଅଟା ଚାଉଳ ସବୁ ଏତେ ଗ୍ରୋସରି କରିକି ଆଣିଛୁ। ବାପରେ ବାପ ଆମେ ନା ଗୋଟେ କସ୍କୋ ଫାର୍ଷ୍ଟ ଯାଇଥିଲୁ, ସେଠି ନା ପୁରା ଚାଇନିଜ୍ ଭର୍ତ୍ତି, ଆମେ ଡରିକି ପଳେଇ ଆସିଲୁ, ଆଉ ଗୋଟେ କସ୍କୋ ଗଲୁ, ସେଠି ବାକି ସାନିଟାଇଜର ବଗେରା ଦେଉଛନ୍ତି, ଆମେ ତ ପକେଟ୍ରେ ରଖୁଛୁ ନିଜର, ସେଠି ବି ଦେଉଛନ୍ତି, ସେଠି ଟିକେ ମେଣ୍ଟେନ୍ କରୁଛନ୍ତି, ଆଉ ସେଠି ପୁରା ଇଣ୍ଡିଆନ୍ସ, ତ ଟିକେ ଭଲ ଲାଗିଲା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ଆମେ କେତେ ୱାଇପ୍ସ ଟିସ୍ୟୁ ପେପର୍ ଟାୱେଲ୍ ସବୁ ଭରି ଭରିକା ରଖି ନେଇଛୁ ଏମର୍ଜେନ୍ସି ପାଇଁ ପ୍ୟାଣ୍ଟ୍ରିରେ। ପ୍ୟାଣ୍ଟ୍ରି କହୁଛି ମାନେ ଆମ ଗରାଜ ହେଉଛି ଗରାଜର କ୍ଲୋଜେଟ୍ରେ। ତ ଫ୍ରେଣ୍ଡସ୍ ମୁଁ ରହିବି, ନମସ୍କାର, ଜୟ ଜଗନ୍ନାଥ, ସି ୟୁ ଇନ୍ ମାଇ ନେକ୍ସଟ ବ୍ଲଗ୍, ଟିଲ୍ ଦେନ୍ ଟେକ୍ କେୟାର୍, ବାଏ।